କିଛିଦିନ ବ୍ୟବଧାନ ପରେ ଆଠଗଡ଼ ବନଖଣ୍ଡ ଅଞ୍ଚଳରେ ଏବେ ଦେଖିବାକୁ ମିଳିଛି 21 ଜଣିଆ ହାତୀପଲ। କେତେବେଳେ ମେଘା ଜଙ୍ଗଲ ତ କେତେବେଳେ ଖୁଣ୍ଟୁଣି ଅଞ୍ଚଳରେ ହାତୀପଲ ଦେଖାଯାଉଛନ୍ତି। ତେବେ ଘଣ୍ଟିଖାଲ ରାସ୍ତାରେ ହାତୀ ରାସ୍ତା ପାର ହେଉଥିବା ବେଳେ ଉଭୟ ପାର୍ଶ୍ୱରୁ ଗାଡ଼ି ଅଟକି ଯାଇଥିଲା। ବନ ବିଭାଗ ପକ୍ଷରୁ ହାତୀମାନଙ୍କ ଉପରେ ନଜର ରଖାଯାଇଥିଲେ ମଧ୍ୟ ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।